हेलो पिला माने, आज मधुआ क्लास को तुम समस्त को स्वागत। पिला माने, आमे पूर्वरु भाषा और जातीयता प्रबंधर तीनोटी भाग पढ़ी सारी एवं एथिरे आमे प्रबंधटी को संपूर्ण पाठ करने सहित तार किसी प्रश्नोत्तर आलोचना करछंती। तेबे पिला माने आस वर्तमान ए प्रबंधर अन्य एक भाग पाठ करिबा। आज पढ़िबा आमे ए प्रबंधर सारांश एवं किछि सरलार्थ। प्रथमे आमे प्रारंभिक परिचय किछि जानिनबा। ओडिसार माटी पाणी पवन ओ भाषा को प्राण भरी भल पाउथिबा जोगजन्मा विरल प्रतिभा मानक मध्यरु उत्कलमणि गोपबंधु दास थिले अन्यतम। से थिले मानविक मूल्यबोधर मूर्तिमंत प्रतीक। दरदी गोपबंधु 1817 मसीहा अक्टोबर 9 तारीख रे पुरी जिला स्थित सुवांडो ग्राम रे जन्मग्रहण करथिले। से पिता दैतारी दास ओ माता स्वर्णमयी देवी को सुजोग्य संतान थिले। से जाबत जीवन उत्कल मातार सेवा को निजर व्रत रूपे मणि नहीं थिले। से जाने बहुमुखी जननायक भावे सर्वजन विदित थिले। शिक्षार प्रचार ओ प्रसार पाई तांक द्वारा प्रतिष्ठित सत्यवादी वन विद्यालय ओडिसार एक कालजयी शिक्षानुष्ठान सत्यवादी साहित्य पत्रिका ओ समाज संवादपत्र प्रतिष्ठा तांकर अक्षय कीर्ति। महात्मा गांधी नेतृत्व में परिचालित स्वाधीनता संग्राम रे जोगदेई से बहुबार कारावरण करथिले। बंदीर आत्मकथा कारा कविता धर्मपद अवकाश चिंता गोमहात्म्य आदि कविता पुस्तक ओ अनेक मूल्यबोधभित्तिक प्रबंध तांको सारस्वत प्रतिभार निदर्शन अटे। तांको सृष्टि समूह गोपबंधु रचनावली नामरे 8 भागरे प्रकाशित। 1928 जून 17 तारीख नेत्रोत्सव दिन तांकर महाप्रयाण होइथिला। वर्तमान आमे सार कथा देखिबा। आलोच्य भाषा और जातीयता प्रबंधटी 1915 मसीहा जून मासरे सत्यवादी पत्रिकार प्रथम भाग षष्ठ खंडरे प्रकाशित होइथिला। जातीय भाव उद्रेक रे भाषार भूमिका अत्यंत गुरुत्वपूर्ण एवं भाषार एकता थिले भावर एकता सुनिश्चित। एहा ही प्रबंधटीर आभिमुख्य अटे। स्वाधीनता संग्राम समय रे जेतेबेले भारतीय मानक मध्यरे स्वाधीनता प्राप्तिर आकांक्षा जागी उठिथिला तत्कालीन प्रादेशिक समस्या भारतीय जातीयता सृष्टि निमन्ते एक बाधक रूपे उभा होइथिला। सेतेबेले गोपबंधु लोकंक मध्यरे जातीय चेतना को निरंतर प्रवाहित कराइबा उद्देश्य रे एही प्रबंधटी रचना करिछन्ति। जातीय चेतना को निरंतर प्रवाहित करिबा उद्देश्य रे एही प्रबंधटी लिखिछन्ति। प्राबंधिकों मतरे से समय समस्ते भारतीय जातीयता निमन्ते व्याकुल थिले। स्वाधीनता प्राप्ति परिप्रेक्षीरे जातीयता सृष्टि एकांत आवश्यक थिला। एही जातीय चेतनार सृष्टि तथा निरंतरता पाई वक्तृता काव्य नाटक उपन्यास आदि विभिन्न माध्यम रे लोकंक मध्यरे सचेतनता सृष्टि करा जाउथिला। ए सब सत्वे बहु व्यक्तिक मन मध्यरे भारतीय जातीयता सृष्टि होइपारिबा नै आशंका रहिथिला। लोकंक मध्यरे केवल आशंका नथिला बरम एहा असंभव बोली मनेकरि अधिकांश लोक मनरे नैराश्य भाव पोषण करिथिले। एथिपई अनेके अन्य उपरे भरोसा रखिथिबा बेले आउ किछि केवल इरे शासकंक इच्छा उपरे निर्भरशील बोली माने करथिले। विशाल भारतवर्ष मध्यरे श्रेय स्वार्थर विवाद
ଓ ପ୍ରାଦେଶିକ ଭିନ୍ନତା। ଶ୍ରେୟସ୍ୱାର୍ଥର ବିବାଦ ଓ ପ୍ରାଦେଶିକ ଭିନ୍ନତା ଦେଖାଦେଉଥିଲା। ଏସବୁ ସମସ୍ୟା ଯୋଗୁଁ ଭାରତରେ ଜାତୀୟ ଚେତନା ସୃଷ୍ଟି କରିବା ଏକ ଗୁରୁତର ସମସ୍ୟା ହେବ ବୋଲି ପ୍ରାବନ୍ଧିକ ଚିନ୍ତା ପ୍ରକଟ କରିଥିଲେ। ବେଳେବେଳେ ଦୁଇ ଭିନ୍ନ ପ୍ରାନ୍ତ ଯେପରିକି କୁମାରିକା ଏବଂ ହିମାଳୟ ମଧ୍ୟରେ କିଛି ସମ୍ପର୍କ ଥିବା କଥା ମଧ୍ୟ ଭାବି ହୁଏ ନାହିଁ। ଇତିହାସକୁ ଅବଲୋକନ କଲେ ଭାରତରେ ଏ ପ୍ରାନ୍ତୀୟ ଭିନ୍ନତା ସ୍ୱାଭାବିକ ମନେ ହୁଏ, କାରଣ ଅତୀତରେ ଭାରତର ପ୍ରତ୍ୟେକ ପ୍ରଦେଶ ନଦନଦୀ ବଣ ଜଙ୍ଗଲ ପାହାଡ଼ ପର୍ବତ ଆଦି ସ୍ୱାଭାବିକ ସୀମା ଦ୍ୱାରା ଅନ୍ୟ ପ୍ରଦେଶଠାରୁ ବିଚ୍ଛିନ୍ନ ଥିଲେ। ଅତୀତରେ ନଦନଦୀ ବଣ ଜଙ୍ଗଲ ପାହାଡ଼ ପର୍ବତ ଆଦି ସ୍ୱାଭାବିକ ସୀମା ଦ୍ୱାରା ପ୍ରଦେଶଗୁଡ଼ିକ ପରସ୍ପରଠାରୁ ବିଚ୍ଛିନ୍ନ ଥିଲେ। ତେଣୁ ଏଠାରେ ଇତିହାସ ସାହିତ୍ୟ ଭାଷା ଲୋକବ୍ୟବହାର ଆଦି ବିଭିନ୍ନ କ୍ଷେତ୍ରରେ ପ୍ରାନ୍ତୀୟ ଭିନ୍ନତା ରହିବା ସ୍ୱାଭାବିକ। ଇତିହାସ ସାହିତ୍ୟ ଭାଷା ଏବଂ ଲୋକବ୍ୟବହାର ଆଦି ବିଭିନ୍ନ କ୍ଷେତ୍ରରେ ପ୍ରାନ୍ତୀୟ ଭିନ୍ନତା ରହିବା ସ୍ୱାଭାବିକ। ଯାବତୀୟ ଭିନ୍ନତା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ଯେ ଜାତୀୟ ଚେତନା ସୃଷ୍ଟି ସମ୍ଭବ, ଏହା ହିଁ ପ୍ରାବନ୍ଧିକ ପ୍ରବନ୍ଧ ମାଧ୍ୟମରେ ଦର୍ଶାଇବାକୁ ଚାହିଁଛନ୍ତି। କ'ଣ ଦର୍ଶାଇବାକୁ ଚାହିଁଛନ୍ତି? ଯାବତୀୟ ଭିନ୍ନତା ସତ୍ତ୍ୱେ ଲୋକଙ୍କ ମଧ୍ୟରେ ଜାତୀୟ ଚେତନା ସୃଷ୍ଟି ସମ୍ଭବ। ଏଥିପାଇଁ ସେ ଭିନ୍ନ ଭିନ୍ନ ଉଦାହରଣର ମଧ୍ୟ ଅବତାରଣା କରିଛନ୍ତି। ପ୍ରଥମତଃ ସେ ଭାରତର ଅତୀତରୁ ଏକ ଉଦାହରଣ ନେଇଛନ୍ତି। ଭାରତରେ ଆର୍ଯ୍ୟମାନଙ୍କର ପ୍ରବେଶ ପରେ ସେମାନେ କ୍ରମେ ବିଭିନ୍ନ ପ୍ରାନ୍ତରେ ବସବାସ କରିଛନ୍ତି। ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଆର୍ଯ୍ୟଗୋଷ୍ଠୀ ମଧ୍ୟରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଛି, ଯାହାର କାରଣ ହେଉଛି ବିଭିନ୍ନ ପ୍ରାକୃତିକ ପ୍ରତିବନ୍ଧକ। ତେବେ ପ୍ରାଦେଶିକ ସ୍ୱତନ୍ତ୍ରତା ମଧ୍ୟରେ ମଧ୍ୟ ସଂସ୍କୃତ ଭାଷା ଓ ବୈଦିକ ଭାବ ଭିନ୍ନ ଭିନ୍ନ ଆର୍ଯ୍ୟଗୋଷ୍ଠୀ ମଧ୍ୟରେ ଏକତାକୁ ସୁଦୃଢ଼ ରଖିପାରିଥିଲା, କାରଣ ଆର୍ଯ୍ୟ ଋଷିଗଣ ବୁଝିଥିଲେ ଯେ ଭାବ ପ୍ରକାଶର ମାଧ୍ୟମ ହେଉଛି ଭାଷା। ତେଣୁ ଭାଷାର ଏକତା ହିଁ ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ସଂସ୍କୃତ ଭାଷା ଓ ବୈଦିକ ଭାବ ଯେ କେବଳ ଭିନ୍ନ ଭିନ୍ନ ଆର୍ଯ୍ୟଗୋଷ୍ଠୀ ମଧ୍ୟରେ ଏକତା ରକ୍ଷା କରିଥିଲା ତା ନୁହେଁ, ବରଂ ଆର୍ଯ୍ୟ ଦ୍ରାବିଡ଼ ସଂଘର୍ଷ ଅନ୍ତେ ଏହା ଆର୍ଯ୍ୟ ଦ୍ରାବିଡ଼ଙ୍କୁ ମଧ୍ୟ ଏକାକାର କରିଦେଇଥିଲା। ଦ୍ୱିତୀୟ ଉଦାହରଣଟି ହେଲା ଆମେରିକାସ୍ଥ ଯୁକ୍ତରାଷ୍ଟ୍ର। ଯୁକ୍ତରାଷ୍ଟ୍ରରେ ଇରେଜ ଜର୍ମାନ ପର୍ତ୍ତୁଗୀଜ ଆଦି ନାନା ଜାତିର ଲୋକେ ବାସ କରନ୍ତି। ସେଠାକାର ପ୍ରତ୍ୟେକ ପ୍ରଦେଶର ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ୍, କିନ୍ତୁ ସେଠାରେ ପ୍ରତ୍ୟେକ ପ୍ରଦେଶ ଇଂରେଜୀ ଭାଷାକୁ ସାମଗ୍ରିକ ଭାଷା ରୂପେ ଗ୍ରହଣ କରିଛନ୍ତି। ଇଂରେଜୀ ଭାଷା ସ୍ୱୀକାର ନ କରିବା ଯାଏ ସେଠାରେ କାହାରିକୁ ନାଗରିକତାର ଅଧିକାର ଦିଆଯାଏ ନାହିଁ। ତେଣୁ ଭାଷାର ଏକତା ହିଁ ସମଗ୍ର ଯୁକ୍ତରାଷ୍ଟ୍ରରେ ଏକ ଜାତୀୟତା ଭାବ ନିରନ୍ତର ଜାଗ୍ରତ କରି ରଖିଅଛି। ଭାଷାର ଏକତା ପ୍ରାବନ୍ଧିକଙ୍କ ମତରେ ଭାରତରେ ଦେଖାଦେଉଥିବା ବିଭିନ୍ନ ପ୍ରାଦେଶିକ ସମସ୍ୟା ହିଁ ଭାରତୀୟ ଜାତୀୟତା ସୃଷ୍ଟିରେ ଅନ୍ତରାୟ ସୃଷ୍ଟି କରୁଛି। ତାଙ୍କ ମତରେ ପ୍ରାଦେଶିକ ସ୍ତରରେ ଯାତାୟାତର ସୁବିଧା ହୋଇଛି ଏବଂ ସେମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ସମ୍ପର୍କ ବଢ଼ୁଅଛି। ଆଜିକାଲି ଭାରତର ପ୍ରତ୍ୟେକ ପ୍ରଦେଶରେ ନାନା ବର୍ଣ୍ଣ ଧର୍ମ ସମାଜର ଲୋକେ ବାସ କରୁଛନ୍ତି, କ୍ରମେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଭାରତରେ ପ୍ରାଦେଶିକ ସ୍ୱାତନ୍ତ୍ର୍ୟ କ୍ରମେ ନଷ୍ଟ ହୋଇଯାଉଅଛି। ତେବେ ଏ
ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହୋଇ ତାହା ମହାଜାତୀୟ ସ୍ରୋତରେ ସାମିଲ ହେଉଛି ନା ପୁଣି ଅନ୍ତଃପ୍ରଦେଶୀୟ ନୂତନ ସ୍ୱାର୍ଥ ଓ ସ୍ୱତନ୍ତ୍ରତା ସୃଷ୍ଟି କରୁଛି ତାହା ଅନୁଶୀଳନ ହେବା ଜରୁରୀ କାରଣ ଯେତେବେଳେ ଲୋକ କୌଣସି ପ୍ରଦେଶରୁ ଆସି ଅନ୍ୟ ଏକ ପ୍ରଦେଶରେ ବାସ କରୁଛନ୍ତି ସେମାନେ ନିଜ ସାଙ୍ଗରେ ନିଜର ଭାଷା ଭାବ ବ୍ୟବହାର ରୀତିନୀତି ସାମାଜିକ ଚଳଣି ସାହିତ୍ୟ ଇତିହାସ ଏସବୁକୁ ନିଜ ସାଥିରେ ନେଇ ଆସୁଛନ୍ତି ଏବଂ ନୂତନ ପ୍ରଦେଶରେ ପୂର୍ବ ପ୍ରଦେଶର ବିଶେଷତ୍ୱକୁ ଛାଡ଼ିବାକୁ ଆଦୌ ପ୍ରସ୍ତୁତ ହେଉନାହାନ୍ତି ବରଂ ନୂତନ ପ୍ରଦେଶର ସଭ୍ୟତା ସାହିତ୍ୟ ସାମାଜିକ ଚଳଣି ଓ ଭାଷାକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଛନ୍ତି ଏହିପରି ଧାରା ବଜାୟ ରହିଲେ ଭାରତୀୟ ଜାତୀୟତା ସୃଷ୍ଟି ହେବା ତ ଦୂରର କଥା ପ୍ରାଦେଶିକ ଏକତା ସୃଷ୍ଟି ମଧ୍ୟ ଦୃଢ ବ୍ୟାପାର ତେଣୁ ଯେଉଁ ଭାବ ଭାଷା ଓ ସଭ୍ୟତାର ଏକତାରେ ନାନା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ମଧ୍ୟରେ ଭାରତୀୟ ସଭ୍ୟତା ଆଜି ଯାଏଁ ଜୀବିତ ରହିଅଛି ପ୍ରାଦେଶିକ ସଭ୍ୟତାର ମର୍ଯ୍ୟାଦା ରକ୍ଷା ନିମନ୍ତେ ମଧ୍ୟ ସେହି ପନ୍ଥା ଅବଲମ୍ବନ କରିବାକୁ ହେବ ଗଭୀର ଭାବେ ଅନୁଧ୍ୟାନ କଲେ ଜଣାଯାଏ ଯେ ଭାବ ଓ ସଭ୍ୟତାର ମୂଳରେ ଭାଷା ଏବଂ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ତେଣୁ ଭାଷାର ଏକତା ଥିଲେ ସଭ୍ୟତାର ଏକତା ସୁନିଶ୍ଚିତ ସେଥିପାଇଁ କୌଣସି ଦେଶ ବା ପ୍ରଦେଶର ଅଧିବାସୀଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେମାନଙ୍କୁ ଉକ୍ତ ଦେଶ ବା ପ୍ରଦେଶର ଭାଷା ସର୍ବଦୌ ଗ୍ରହଣ କରିବାକୁ ହେବ ତେବେ ଯାଇ ସେହି ଅଧିବାସୀଗଣ ସେଠାକାର ସାହିତ୍ୟ ସଂସ୍କୃତି ଇତିହାସ ଆଦିକୁ ନିଜର ମନେ କରିବେ ସେମାନଙ୍କର ଉକ୍ତ ଦେଶ ବା ପ୍ରଦେଶ ଉପରେ ଗଭୀର ଆସ୍ଥା ଓ ମମତା ସୃଷ୍ଟି ହେବ ପ୍ରାବନ୍ଧିକଙ୍କ ମତରେ ଯେପର୍ଯ୍ୟନ୍ତ ଏକ ଭାଷା ପ୍ରଚଳିତ ସ୍ଥାନମାନ ଏକ ଶାସନାଧୀନ ନ ହୋଇଛି ସେ ପର୍ଯ୍ୟନ୍ତ ଜାତୀୟତା ଭାବ ପ୍ରତିଷ୍ଠା ଉଦ୍ଦେଶ୍ୟ ଅସମ୍ଭବ ପ୍ରାବନ୍ଧିକଙ୍କ ଏତାଦୃଶ୍ୟ ଜାତୀୟ ଭାବ ବାସ୍ତବରେ ପ୍ରଣିଧାନ ଯୋଗ୍ୟ ଏହା ନିର୍ବିବାଦୀୟ ପିଲାମାନେ ତୁମେମାନେ ସମସ୍ତେ ଜାଣିଛ ଯେ ସମ୍ପ୍ରତି ଓଡ଼ିଶାରେ ଓଡ଼ିଆ ଭାଷାକୁ ହତାଦର କରାଯାଉଅଛି ଓଡ଼ିଆ ଭାଷା ପ୍ରତି ଏଭଳି ବୈମାତୃକ ମନୋଭାବ ଦିନେ ଏହାର ବିଲୋପ ଘଟାଇବ ନିଜ ଭାଷାକୁ ଭଲ ନ ପାଇବା ଆମ ପାଇଁ ନିର୍ବୋଧତା ହେବ ଗଙ୍ଗାଧର ମେହେରଙ୍କ ଭାଷାରେ ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ଭାଷା ହିଁ ଗୋଟିଏ ଜାତିର ପ୍ରକୃତ ପରିଚୟ ତେଣୁ ଆସ ଆମେ ସମସ୍ତେ ଆମ ଭାଷା ଓଡ଼ିଆ ଭାଷାକୁ ଭଲ ପାଇବା ପିଲାମାନେ ବର୍ତ୍ତମାନ ତ ଆମେ ଏହି ପ୍ରବନ୍ଧର ସାର କଥା ଜାଣିଲେ ଏବେ ଆସ ଏହାର କିଛି ସରଳାର୍ଥ ଆଲୋଚନା କରିବା ସରଳାର୍ଥ ଏକ ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ସରଳାର୍ଥ ଲେଖିବାର ଗୋଟିଏ ନିର୍ଦ୍ଦିଷ୍ଟ ଶୈଳୀ ରହିଛି ଏହା ଲେଖିବା ପରେ ତୁମେ ଆକୁ ପୂର୍ଣ୍ଣ ବାକ୍ୟରେ ଲେଖିପାରିବ କିମ୍ବା ଏହିଭଳି ଆରମ୍ଭରୁ କିଛି ଅଂଶ ଏବଂ ଶେଷରୁ କିଛି ଅଂଶ ଲେଖି ମଝିରେ ଡଟ୍ ଡଟ୍ ଦେଇପାରିବ ଏବେ ଦେଖିବା ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ପୁସ୍ତକର ପ୍ରାବନ୍ଧିକ
ଗୋପବନ୍ଧୁ ଦାସଙ୍କ ଲିଖିତ ଭାଷା ଓ ଜାତୀୟତା ପ୍ରବନ୍ଧରୁ ଗୃହୀତ। ଭାବର ଐକ୍ୟତା ନିମନ୍ତେ ଭାଷା କିପରି ପ୍ରକୃଷ୍ଟ ମାଧ୍ୟମ ତାହା ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି ବା ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ସତ୍ତ୍ୱେ ଅତୀତରେ ଶହ ଶହ ବର୍ଷ ଧରି ସଂସ୍କୃତ ଭାଷା ଓ ବୈଦିକ ଭାବ ଭାରତୀୟ ସଭ୍ୟତାକୁ ଏକତା ସୂତ୍ରରେ ବାନ୍ଧି ରଖିଥିଲା। ସମ୍ପ୍ରତି ଭାରତର ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରାଦେଶିକ ଭାଷାର ପ୍ରଚଳନ ଫଳରେ ଭାରତର ପ୍ରାଦେଶିକ ସ୍ୱାତନ୍ତ୍ରତା ନଷ୍ଟ ହେବା ସହିତ ସେମାନଙ୍କ ମଧ୍ୟରେ ନାନା ବିବିଧତା ସୃଷ୍ଟି କରୁଛି। ତେଣୁ ପ୍ରାଦେଶିକ ସଭ୍ୟତାର ମର୍ଯ୍ୟାଦା ତଥା ପ୍ରାଦେଶିକ ଏକତା ରକ୍ଷା ନିମନ୍ତେ ଆମକୁ ବୈଦିକ ସଭ୍ୟତାର ଆଦର୍ଶକୁ ପ୍ରାଧାନ୍ୟ ଦେବାକୁ ହେବ। ସେହି ବୈଦିକ ଭାବ ଓ ସଂସ୍କୃତ ଭାଷା ହିଁ ବିଭିନ୍ନତା ମଧ୍ୟରେ ଏକତା ସୃଷ୍ଟି କରିପାରିବ। ପ୍ରାବନ୍ଧିକଙ୍କ ଏତାଦୃଶ ମନୋଭାବ ସାମ୍ପ୍ରତିକ ସମାଜ ପାଇଁ ବେଶ ଉପାଦେୟ। ଏବେ ଆମେ ଦ୍ୱିତୀୟ ସରଳାର୍ଥକୁ ଯିବା। ଦ୍ୱିତୀୟ ସରଳାର୍ଥୀ ହେଲା, ଏହି ନାନାବିଧ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସେ ସମସ୍ତଙ୍କର ସେହି ଦେଶ ଭାଷା ଗ୍ରହଣ କରିବା ଉଚିତ। ପ୍ରଦତ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟଧାରା ପୁସ୍ତକର ଭାଷା ଓ ଜାତୀୟତା ପ୍ରବନ୍ଧରୁ ଆନିତ। ଗୋଟିଏ ଦେଶରେ ବସବାସ କରୁଥିବା ଜନତାଙ୍କ ଭାଷା ଗୋଟିଏ ହେବା ଉଚିତ, ଏହା ହିଁ ପ୍ରାବନ୍ଧିକଙ୍କର ଉଦ୍ଦେଶ୍ୟ। ସମ୍ପ୍ରତି ଭାରତରେ ଭିନ୍ନ ଭିନ୍ନ ପ୍ରଦେଶରେ ନାନା ଜାତି ଧର୍ମ ବର୍ଣ୍ଣ ଓ ସମ୍ପ୍ରଦାୟର ଲୋକ ବାସ କରନ୍ତି। ପ୍ରାଦେଶିକ ଏକତା ତଥା ଜାତୀୟ ଏକତା ସୃଷ୍ଟି ନିମନ୍ତେ ଏ ସମସ୍ତ ବର୍ଗର ଲୋକଙ୍କ ମଧ୍ୟରେ ଭାବ ଓ ଚିନ୍ତାର ସାମଞ୍ଜସ୍ୟ ରହିବା ଜରୁରୀ। ପ୍ରାଚୀନ ଭାରତୀୟ ସଭ୍ୟତା ହେଉ କି ଯୁକ୍ତରାଷ୍ଟ୍ରର ସଭ୍ୟତା ହେଉ, ସର୍ବତ୍ର ଦେଖାଯାଏ ଯେ ଭାଷାର ଏକତା ହିଁ ଜାତୀୟ ଭାବଧାରାର ଏକମାତ୍ର ଆଧାର। ଏଥିରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଜାତୀୟ ଭାବ ରକ୍ଷା ନିମନ୍ତେ ଦେଶର ପ୍ରତ୍ୟେକ ନାଗରିକ ଗୋଟିଏ ଭାଷାକୁ ହିଁ ଗ୍ରହଣ କରିବା ଉଚିତ। ବାସ୍ତବରେ ପ୍ରାବନ୍ଧିକଙ୍କର ଏତାଦୃଶ ଜାତୀୟ ମନୋଭାବ ସାମ୍ପ୍ରତିକ ଯୁବ ସମାଜ ପାଇଁ ଏକ ବଳିଷ୍ଠ ଆହ୍ୱାନ। ପିଲାମାନେ, ବର୍ତ୍ତମାନ ଆମେ ସରଳାର୍ଥ ଦୁଇଟି ମଧ୍ୟ ଆଲୋଚନା କଲେ, ଏବେ ଆସ ଏହି ପ୍ରବନ୍ଧରୁ ଆଉ କିଛି ପ୍ରଶ୍ନୋତ୍ତର ଜାଣିନେବା। ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ତୁମେ ତାର ଉତ୍ତର କହିବ। ପ୍ରଶ୍ନ ଏକ, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ବୋଲି ପ୍ରାବନ୍ଧିକ ପ୍ରବନ୍ଧରେ ଗୁରୁତ୍ୱାରୋପ କରିଛନ୍ତି? କହିଲ ପିଲାମାନେ, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ହଁ, ଠିକ୍ କହିଛ, ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଏବେ ଆଉ ଗୋଟିଏ ପ୍ରଶ୍ନ, ଆଜି ଭାରତରେ ଜାତୀୟ ସମସ୍ୟା କାହିଁକି ଗୁରୁତ୍ୱର କୁହ। ହଁ, ଠିକ୍ କହିଲ, ଆଜି ଭାରତରେ ବିଭିନ୍ନ ପ୍ରଦେଶ ମଧ୍ୟରେ ଶ୍ରେୟ ସ୍ୱାର୍ଥର ବିବାଦ ଯୋଗୁଁ ଜାତୀୟ ସମସ୍ୟା ଗୁରୁତ୍ୱର। ଏବେ ଆଉ ଗୋଟିଏ ପ୍ରଶ୍ନ, ପୂର୍ବେ ଦେଶର ଏକତା ରକ୍ଷା ସମ୍ବନ୍ଧରେ କେଉଁ ଭାବନା ଥିଲା? ହଁ, ଠିକ୍ କହିଛ, ପୂର୍ବେ ଦେଶର ଏକତା ରକ୍ଷା ନିମନ୍ତେ ଭାବନା ଥିଲା ଯେ ଭାଷାର ଏକତା ହିଁ ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା।
ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାବ ଓ ସଭ୍ୟତାର ମୂଳରେ କ'ଣ ଅଛି ବୋଲି ପ୍ରାବନ୍ଧିକ ସିଦ୍ଧାନ୍ତ ନେଇଛନ୍ତି କୁହ। ହଁ ଠିକ୍ କହିଲ, ଭାବ ଓ ସଭ୍ୟତାର ମୂଳରେ ଭାଷା ଅଛି। ଭାବ ଓ ସଭ୍ୟତାର ମୂଳରେ ଭାଷା ଅଛି ବୋଲି ପ୍ରାବନ୍ଧିକ ସିଦ୍ଧାନ୍ତ ନେଇଛନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ପାଞ୍ଚ। ଭାରତର କୌଣସି ସ୍ଥାନରେ ପୂର୍ବର ଅବିମିଶ୍ରଣ ନାହିଁ କାହିଁକି କୁହ। ହଁ ଠିକ୍ କହିଲ, କାରଣ ଭାରତର ବିଭିନ୍ନ ପ୍ରଦେଶରେ ଆଜିକାଲି ନାନା ଜାତି ଧର୍ମ ବର୍ଣ୍ଣର ଲୋକେ ବାସ କରନ୍ତି। ଏବେ ଛ ନମ୍ବର ପ୍ରଶ୍ନ, ବିଭିନ୍ନ ଭାଷାଭାଷୀ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ। ହଁ ଠିକ୍ କହିଛ, ବିଭିନ୍ନ ଭାଷାଭାଷୀ ଲୋକଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ସମସ୍ତଙ୍କୁ ସେହି ଦେଶର ଭାଷା ଗ୍ରହଣ କରିବାକୁ ହେବ। ପିଲାମାନେ, ଆଜି ଆମେ ପ୍ରବନ୍ଧଟିର ସାରାଂଶ ପଢ଼ିଲେ ଏବଂ ଏହାର ଦୁଇଟି ସରଳାର୍ଥ ମଧ୍ୟ କଲେ ଏବଂ ଆଉ କିଛି ପ୍ରଶ୍ନୋତ୍ତର ମଧ୍ୟ କଲେ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ। ବାଏ ବାଏ।